ବିଦା ହେବେ କି ବଦନାମ ମନ୍ତ୍ରୀ? ନବୀନଙ୍କ ମନ୍ତ୍ରିମଣ୍ଡଳର ବଦନାମ ମନ୍ତ୍ରୀଙ୍କ ତାଲିକାରେ ଅଛନ୍ତି 9 ମନ୍ତ୍ରୀ। ଲିଷ୍ଟର ଟପ୍ରେ ଅଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ର। ମହାଙ୍ଗାଠୁ ନେଇ ମମିତା, ଆଇନ ଶୃଙ୍ଖଳାଠୁ ନେଇ ଆବାସ କେଳେଙ୍କାରୀ, ଏ ଦୁଇ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ସରକାରଙ୍କୁ ଆକ୍ତାମାକ୍ତା କରିଦେଇଛି। ତେଣୁ ଏମାନଙ୍କ ବିଦା ହେବା ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ମନ୍ତ୍ରୀ ନବ ଦାସ, ବିକ୍ରମ କେଶରୀ ଆରୁଖ ଓ ଅରୁଣ ସାହୁ, ସରକାରଙ୍କ ପାଇଁ ଏ ତିନି ମନ୍ତ୍ରୀ ବି କିଛି କମ୍ ଅଡ଼ୁଆ ସୃଷ୍ଟି କରିନାହାନ୍ତି। ନବଙ୍କ ନାଁରେ ରହିଛି କୋଭିଡ୍ କିଟ୍ କେଳେଙ୍କାରୀଠୁ ନେଇ ନିଜ ପୁଅ ନାଁରେ ଆଦିବାସୀଙ୍କ ଜମି ହଡ଼ପର ଅଭିଯୋଗ, ଆଉ ଏସ୍ସିଏଫ୍ ସୌମ୍ୟଙ୍କ ମୃତ୍ୟୁ ମାମଲା ଓ ରକ୍ତଚନ୍ଦନ କାଠ ଚୋରା ବେପାରରେ ବିକ୍ରମଙ୍କ ନାଁ ଉଠିଥିବା ବେଳେ ପରି ହତ୍ୟାକାଣ୍ଡରେ ଅରୁଣ ବିବାଦୀୟ ହୋଇ ନବୀନଙ୍କ ଭାବମୂର୍ତ୍ତି ମଳିନ କରିଥିବା କୁହାଯାଉଛି। ମନ୍ତ୍ରୀ ସୁଶାନ୍ତ ସିଂ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଦାମ ମାରାଣ୍ଡି ଓ ରଘୁନନ୍ଦନ ଦାସ, ନିଜ ନିଜ ବିଭାଗରେ ଏ ଚାରି ମନ୍ତ୍ରୀ ବଡ଼ ବଡ଼ କେଳେଙ୍କାରୀକୁ ନେଇ ସରକାରଙ୍କ ପାଇଁ ଅଡ଼ୁଆ ବଢ଼ାଇଛନ୍ତି। ଲଘୁ ଖଣିଜ ଦ୍ରବ୍ୟର ହରିଲୁଟ୍, ମାମୁ ଭଣଜା ଘାଇ ପରି ଜଳସମ୍ପଦ ବିଭାଗରେ ବଡ଼ କେଳେଙ୍କାରୀ, ହଜାର ହଜାର କୋଟିର ସମବାୟ ଦୁର୍ନୀତି ଓ ସେଥିରେ ମନ୍ତ୍ରୀଙ୍କ ଭାଇଙ୍କ ସମ୍ପୃକ୍ତି ଅଭିଯୋଗ, ଗ୍ରାମ୍ୟ ଉନ୍ନୟନ ବିଭାଗରେ ବ୍ୟାପକ ପିସି କାରବାର ଓ ଦିନ କେଇଟାରେ ରାସ୍ତାରୁ ପିଚୁ ଉଠିବା ଭଳି ଘଟଣାରେ ଏସବୁ ମନ୍ତ୍ରୀ ବିବାଦୀୟ ହୋଇଥିବାରୁ ବିଦା ହୋଇପାରନ୍ତି ବୋଲି କୁହାଯାଉଛି। ଦଳ ଭିତରେ କିଛି ଲୋକ ଆସିଛନ୍ତି, ତାଙ୍କୁ ନେବାକୁ ପଡ଼ିବ, ଆଉ କିଛି ଲୋକଙ୍କୁ ମଧ୍ୟ ବିଦା କରିବାକୁ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ସେ ନିଶ୍ଚୟ ତାଙ୍କର ଚିନ୍ତା କରୁଥିବେ, କାରଣ ଗୋଟେ ଡିଲ୍ ହୋଇଗଲାଣି, ସାଧାରଣତଃ ମନ୍ତ୍ରୀମଣ୍ଡଳ ଭିତରେ ସେ ଥରେ କରନ୍ତି। ତା ସହିତ ଦଳ ଭିତରକୁ ଯେହେତୁ ବହୁତ ଲୋକ ଆସିଛନ୍ତି, କିଛି ଲୋକଙ୍କୁ କିଛି ଜାଗାରେ ଥଇଥାନ କରିବାର ଆବଶ୍ୟକତା ମଧ୍ୟ ପଡ଼ୁଛି। ଏବେ ବଢ଼ିଲାଣି ବଦନାମ ଓ ବିବାଦୀୟ ମନ୍ତ୍ରୀଙ୍କ ହାର୍ଟବିଟ୍, ଯେକୌଣସି ମୁହୂର୍ତ୍ତରେ ବାଜିପାରେ ମୋବାଇଲର ଘଣ୍ଟି। ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦିଆଯାଇପାରେ ନିର୍ଦ୍ଦେଶ, କିଏ ରହିବ ଆଉ କିଏ ହେବ ଆଉଟ୍, ଆଉ କାହାକୁ ଇସ୍ତଫା ଦେବା ପାଇଁ ମିଳିବ ନିର୍ଦ୍ଦେଶ, ସେ ନେଇ ପାୱାର କରିଡରରେ ପଡ଼ିଛି ଭାଳି। ଦକ୍ଷତା, ଆନୁଗତ୍ୟ ଓ ଅଭିଜ୍ଞତା ମନ୍ତ୍ରୀ ପଦର ମାପକାଠି ହେବ ନା 2024କୁ ଆଖିରେ ରଖି କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଇବେ ନବୀନ, ତାକୁ ନେଇ ଏବେ ଚର୍ଚ୍ଚା ଜୋର। ତେବେ ଏସବୁ ଭିତରେ ମନ୍ତ୍ରୀମାନଙ୍କ ପ୍ରଦର୍ଶନ ରିପୋର୍ଟର ବି ସମୀକ୍ଷା ହୋଇଥିବା କୁହାଯାଉଛି। ମନ୍ତ୍ରୀମାନେ ଦେଇଥିବା ରିପୋର୍ଟ କାର୍ଡ଼ର ସମୀକ୍ଷା ସହ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ବି ପ୍ରସ୍ତୁତ ହୋଇସାରିଛି। ଏପଟେ କିନ୍ତୁ ଦଳୀୟ ନେତାଙ୍କ କହିବା କଥା, ଏହା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ବ୍ୟାପାର। ଯେଉଁ ଯେଉଁ ସେକ୍ଟରରେ ଯଦି କେଉଁଠି ସେ ଅନୁଭବ କରିଥିଲେ ଯେ ପରାମର୍ଶ ଦିଅନ୍ତି ଯେ ଏଇଟା ଇଏ କରିବ, ମଧ୍ୟ ତା ଦେଇଛନ୍ତି ନାହିଁ, ଯେତେବେଳେ ହେଉଥିଲା ଯେମିତି ସେତେବେଳେ ଦେଇଛନ୍ତି ଯେ ଏଇ ସେକ୍ଟରରେ ଏଇଟା ହେଲେ ଫୋକସ ପରାମର୍ଶ ଅତୀତରେ ଦେଇଛନ୍ତି, ଅବଶ୍ୟ ପଡ଼ିଲେ ବି ଦେବେ। ବୋଧି ଡିପାର୍ଟମେଣ୍ଟରେ ମୁଁ କି କି କାର୍ଯ୍ୟ କରୁଛି, କେଉଁଠି ଟୁର୍ରେ ଯାଉଛି, ସରକାରୀ କାର୍ଯ୍ୟକ୍ରମ ଯାହା ଅଛି ତା'ର ବିବରଣୀଟା ଦେଉଛୁ। ଚିଫ୍ ମିନିଷ୍ଟର ତାଙ୍କର ଯାହା ତା ଦେହରୁ ଆହରଣ କରିବେ ବା କ'ଣ ଇନ୍ସଟ୍ରକ୍ସନ୍ ରହିବ ଆମକୁ ଫର୍ଦର ପ୍ରୋସିଡ଼ିଂ ପାଇଁ, ସେ କଥା ସିଏ କହିବେ ନା। ଆଉ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନେବେ, ଆଉ ସେ କେବେ ଅଦଳ ବଦଳ କରିବେ ସେ ନିଷ୍ପତ୍ତି ତାଙ୍କର, ଆଉ ଆମେ ବି ଗଣମାଧ୍ୟମ ଜରିଆରେ ହିଁ ଜାଣିପାରିବା, ଆମେ ତା ଆଗରୁ କୌଣସି ନେତା ଜାଣିବାର ଅବକାଶ କେଉଁ ଜାଗାରେ ବି ନାହିଁ। ତେବେ ଏଥର ଅଦଳ ବଦଳ ନୂଆ ଷ୍ଟାଇଲ୍ରେ ହେବ ବୋଲି କୁହାଯାଉଛି। ସବୁ ମନ୍ତ୍ରୀଙ୍କୁ ଏକକାଳୀନ ଇସ୍ତଫା ଦେବାକୁ କୁହାଯାଇପାରେ, ପୁଣି ଥରେ ସମସ୍ତେ ଏକକାଳୀନ ଶପଥ ନେବାର ଯୋଜନା ବି କରାଯାଉଛି। ଚର୍ଚ୍ଚା ହେଉଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନଙ୍କ ଷ୍ଟାଇଲ୍କୁ ଆପଣାଇ ପାରନ୍ତି ନବୀନ, ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ପଦ ବି ରହିଛି ଚର୍ଚ୍ଚାରେ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।